ସବୁ ମିଡ଼ିଆ ବାଲାଙ୍କୁ ଆମ ପରିବାର ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣମାନଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ, କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ, ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ ନା। ଆମେ ଝରକା ଖୋଲିପାରୁଛୁ, ନା କବାଟ ଖୋଲିପାରୁଛୁ, ନା ଟିକେ ବାହାରକୁ ବାହାରି ପାରୁଛୁ। ପ୍ଲିଜ୍, ମୁଁ ଭାବୁଛି ଯେ ମୋର ଏଇ କଥାଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ।